ଏଜୁକର ବାଲ୍ମୀକି ବାବା ବୈଷ୍ଣବ ପୁରୀ ପୁଣି ଚର୍ଚ୍ଚାରେ ନାଗା ସନ୍ୟାସୀ ସାମାଜିକ ମୋହମାୟା ଛାଡ଼ି ଏବେ ସାଜିଛନ୍ତି ନାଗା ସନ୍ୟାସୀ ଲଙ୍ଗୁଳି ମଠରେ ଦୀକ୍ଷା ଗ୍ରହଣ କରି ଏବେ ସେ ପାଲଟି ଯାଇଛନ୍ତି ବାବା ବୈଷ୍ଣବ ପୁରୀ ପ୍ରାୟ 6-7 ବର୍ଷ ହେବ ସେ ଘର ଛାଡ଼ି ପୁରୀରେ ଲଙ୍ଗୁଳି ମଠରେ ରହୁଛନ୍ତି ସେହି ସନ୍ୟାସୀ ଜଣକ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ନିବାସୀ ଟି ତମ୍ପୁନାଥ ସୁବୁଧି ସୂଚନା ଅନୁଯାୟୀ ଗତ 23 ତାରିଖରେ ପୁରୀ ସିଂହଦ୍ୱାର ଖୋଲିଥିଲା ଏହି ସମୟରେ ଜେଟିପିମାନଙ୍କ ଆଖିରେ ଧୂଳି ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବାବା ଯାହାକି ସେହି ସମୟରେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ ସେହିପରି ତମ୍ପୁନାଥଙ୍କ ନିଜ ଜନ୍ମମାଟି ବ୍ରହ୍ମପୁରରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା ତମ୍ପୁନାଥ ବିଗତ ବର୍ଷରେ ବିଭିନ୍ନ ସମୟରେ ଆଇନ ହାତକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଏପରିକି ବୈଷ୍ଣବପୁରୀକୁ ଜେଲ୍ ଯିବାକୁ ପଡ଼ିଥିଲା ତାଙ୍କର ପିଲାଦିନଠୁ ଆରମ୍ଭ କରି କଲେଜ ଜୀବନ ପର୍ଯ୍ୟନ୍ତ ସେ ବେଶ ଚର୍ଚ୍ଚା ରହିଆସିଛନ୍ତି ତମ୍ପୁନାଥ ସିଟି ହାଇସ୍କୁଲରେ ସ୍କୁଲ ଶିକ୍ଷା ସମାପ୍ତ କରି ବିନାୟକ ଆଚାର୍ଯ୍ୟ କଲେଜରେ ପାଠ ପଢ଼ିଥିଲେ କଲେଜ ପାଠପଢ଼ା ସମୟରେ ସେ ଜଣେ ଛାତ୍ରନେତା ଭାବେ ଖୁବ୍ ପରିଚିତ 2007-2008 କଲେଜ ଶିକ୍ଷା ଛାଡ଼ିବା ପରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଗୋସୁରକ୍ଷା ପ୍ରତି ଆଗେଇ ଆସିଥିଲେ କିଛି ବର୍ଷ ପରେ ଅପରାଧ ସହିତ ଜଡ଼ିତ ହୋଇଯାଇଥିଲେ ବାବା ବୈଷ୍ଣବପୁରୀ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସାହି ଛକରେ ଗତ 2010 ଜୁଲାଇ 22 ତାରିଖରେ ଧୀର ସାମର ନାମକ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ ତମ୍ପୁନାଥ କିନ୍ତୁ ପରେ ହାଇକୋର୍ଟ ଅଭିଯୁକ୍ତ ତାଲିକାରୁ ତମ୍ପୁନାଥଙ୍କ ନାମ ବାଦ ଦେଇଥିଲେ ଏହାପରେ ପୁଣି କିଛି ମାସ ପରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଥିଲେ 2011 ମେ 24 ତାରିଖରେ ବାରାଖମା ଫାଣ୍ଡି ଅଧିକାରୀ ମମତା ପତିଙ୍କୁ ତମ୍ପୁନାଥ ହାଣି ଫେରାର ହୋଇଯାଇଥିଲେ ଏହାପରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ତାଙ୍କୁ 2015 ଜୁନ୍ 8 ତାରିଖରେ ଗିରଫ କରି ବ୍ରହ୍ମପୁର ଆଣିଥିଲା ଏହାପରଠାରୁ ତମ୍ପୁନାଥ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆକର୍ଷିତ ହୋଇଥିଲେ ଅପରାଧଠାରୁ ନିଜକୁ ଦୂରେଇ ରଖି ସେ ଏବେ ପୁରୀରେ ରହୁଛନ୍ତି ଭବିଷ୍ୟତରେ ସେ ଜଣେ ଦକ୍ଷ ନାଗା ସାଧୁ ହୋଇ ତପସ୍ୱୀ ଉପାଧି ପାଇବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ହ୍ୟାଲୋ ସୀମା ତୁ +2 ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଆ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ BSc in Anesthesia Technology. ଆଉ ତୁ BSc in Operation Theater Technology. আচ্ছা রোজি তুই কো পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দেবা।